নমো ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে वासुदेवाय। अथ मंगलाचरण भागिचायस्य वदने लक्ष्येषु च वक्ष्यसि यशते हृदय वसति तन्नृसिंहं भजे विश्वसर्वदिवा लक्षणं श्रीकृष्णाख्यपुरोध्याम जगद्धाम नमामि तत् माधव माधव वश्च सर्वसिद्धिविनायते वन्दे परस्परं परस्परं प्रियलोकं गंगारती वाचलम पंगुलंघयति गिरि यत्कृपाहवन्दे परमानंद माधव जो ब्राह्मण रुद्रेण तुष्टुतन्ति दैवस्तव देवसंगपद पश्यन्ति जो सामज्ञ ध्यान अवसते गदगदे मनसा पश्यन्ति जो जोगिना यस्यन्ते न बुद्धिसुरासुरगण देवायस्तुते नमः नारायणं नमस्कृत्यं नरचैव नरोत्तमो देवी सरस्वती व्यासं ततजयमुदीरयं निर्कलं कल्पितं फलविमुखाभिद्रव्ययुक्तं पिबतं भागवतं रसमयं प्रभु। चतुर्पंशशत अध्याय दशम स्कंद चतुर्पंशशत अध्याय शुक उवाच बोल बांधवार हरिबोल हेबे हो शुण नरनाथ राम गोविंद हंक चरित कृष्ण जे कंसह कुमाइले ताहार बेनिनाथ थिले अस्ति प्रापति मम नामे दुई स्वामी मरणे हे दुई भाई विधाता कष्टे हे गुरु चिंता जरासंधर से दुहिता विचार करी मने गुणी स्वामी मरणे हे से तरुणी मने अनेक दुख करी जाई मिलिले हे जरापुरी मातार पाद तले पड़ी उठिले सिरे हे कर जोड़ी स्वामी मरणे हे जेते दुख भो माता चाह आंभ मुख कांदी कहिले हे पिता आगे निज जीवन घेनी संगे भोतात वसुदेव पाए आंभर स्वामी कले भये केमंते बंची उठी दिन आंभर कर्म बड़हीन बेनी दुहिता वाक्य शुणी कोपे बोलई नृपमणि जादव वंशे हे कृष्ण राम ईशित कले एड़े कर्म भूमि रे जदु वंश थिले आंभे कुशल नाही बोले राम गोविंद बेगे मारी ए भूमि अजाबत करी तेबे जीवन मोर स्थिर कोपे बोलई नृपवर नश नईशई किन संगे बल साजिले चतुरगे पाहिपायक नृपगण साजिले मग धर राजन
ଶବଦେ କମ୍ପେ ମହିସ୍ଥଳୀ, ବାହାରେ ହେଲେ ମହାବଳୀ। ରଜନୀ ଅଛି ବେନି ଘଡ଼ି, ମଥୁରାପୁରେ ଯାଅ ବେଢ଼ି। ରୁନ୍ଧିଲେ ଅଷ୍ଟ ଦିଗ ପଥ, ଗହଳେ ନଦେ ହେମରୁତ। କୃଷ୍ଣ ଦେଖିଲେ ହେ ତାର ବଳ, ଯେସନେ ସମୁଦ୍ରର ଉଲ୍ଲଳ। ପ୍ରଳୟ କାଳେ ଜଳ ରାଶି, ଭୂମି ଗଗନ ଯେହ୍ନେ ଗ୍ରାସୀ। ଦେଖି ମଥୁରା ପୁର ଜନ, ଡାକନ୍ତେ ରଖ ଭଗବାନ। ନିଶ୍ଚୟ ଆଜ ଗଲୁ ନାଶ, ଡାକିଲୁ ଜୀବନର ଆସ। କାନ୍ଦନ୍ତି ଦହି ବସୁମରୀ, ମଥୁରାପୁରେ ନର ନାରୀ। ହେମନ୍ତେ ମଥୁରାର ପ୍ରାଣ, ଦେଖି ଭାଳନ୍ତି ଚକ୍ରପାଣି। ଭୂମିର ଭାରା ଖଣ୍ଡିବାରେ, ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ, ଯାଦବ ବଂଶେ ଦେହ ବହି। ନାସିବି ଅବହନୀର ଭାର, ଏଣେ ସେ ପ୍ରୟୋଜନ ମୋର। ଏ ବଳ ଆଜ ମୁଁ ସଂହାରି, କିଞ୍ଚିତେ ଭୂମି ବାରା ହରି। ଜରାସନ୍ଧର ତୁଲେ ରଣ, ଦେଖି ଗଗନେ ସୁରଗଣ। ଆନନ୍ଦେ ହୋଇବେ ହରଷ, ସଂସାରେ ଥିବେ ମୋର ଯଶ। ଭୂମିରେ ଯେତେ ନରପତି, ଶୁଣି ପାଇବେ ମତେ ଭୀତି। ତୋଷଇ ଅକ୍ଷଣିକ ବଳ, ଭାରେ ଧରଣୀ ଟଳମଳ। ଜଟା ଜୀବନ ମାତ୍ର ଥାଇ, ଏ ବଳ ସଂହାରିବି ମୁହିଁ। ମୁଣ୍ଡ ମୁଣ୍ଡାଇବ ଅବହେଳେ, ଗଳାଏ ଦେବି ଜାନୁ ତଳେ। ଏ ଅପମାନ ମନେ ଘେନି, ପୁଣି ଆସିବ ବଳ ଘେନି। ହେମନ୍ତେ ଅଷ୍ଟଦଶ ବାର, ଏହାର ତୁଲେ ରଣ ମୋର। ହେମନ୍ତେ ଅବହନୀର ଭାରା, କୋଥାଏ ହୋଇବ ସଂହାର। ଦୁଷ୍ଟ ଦାନବ ବଳ ନାଶୀ, ସାଧୁ ଜନଙ୍କୁ ମୁଁ ଆଶ୍ୱାସୀ। ଅଧର୍ମ ନାଶୀ ଧର୍ମ ଥୋଇ, ଏଥି ନିମନ୍ତେ ମୋର ଦେହି। ହେମନ୍ତ ଚିତେ ପରିମାଣି, ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ହେବେନି ରଥ, କୃଷ୍ଣ ସମୀପେ ଉପଗତ। ଆଦିତ୍ୟ ପ୍ରାୟ ତେଜ ରାଶି, ବେନି ସାରଥି ଛନ୍ତି ବସି। ଦେବେ ଆୟୁଧ ବାଣ ଦୀକ୍ଷା, ଶସ୍ତ୍ର କୋଦଣ୍ଡ ହେଉ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରମାନ, ଦେଖି ସାନନ୍ଦ କୃଷ୍ଣ ମନ। ରାମର ବଧ ନଇଲା, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଭୋ ରାମ ଦେଖ ଜରାସନ୍ଧ, ସ୍ୱଭାବେ ଦୁଷ୍ଟ ବଡ଼ ବନ୍ଧ। ଏହାର ବଳ ହ୍ରାସ କରି, ମଥୁରା ଜନକୁ ଧରି। କେବଳ ଜରାସନ୍ଧ ଥିବ, ଅନେକ ସୈନ୍ୟ ସେ ଆଣିବ। ଏଠାରେ କରିବ ସଂହାର, ଯୁଝିବା ଅଷ୍ଟଦଶ ବାର। ଏବେ ରତେ ବିଜେ କର, ତେଷଣେ ଅଇ କ୍ଷଣ ମାର। ଏ ଯେ ତୁମ୍ଭର ନିଜ ରଥ, ହଳ ମୂଷଳ ଅଛି ଏତ। ଜରାସନ୍ଧର ବଳ ଦେଖି, ଯାବତ ହୋଇବେ ନିରେଖି। ମେଦିନୀ ଭାରା ନାସିବାରେ, ଆମ୍ଭ ଜନମ ମର୍ତ୍ତ୍ୟପୁରେ। ଏତେ ବିଚାରିବେନି ଭାଇ, ରଥେ ବସିଲେ ବେଗେ ଯାଇ। ସମରେ ସଜ ବୀର ମନେ, ବିବିଧ ଶସ୍ତ୍ର ଘେନି ହସେ। ମଥୁରାପୁର ନର ନାରୀ,
ଦେଖିଣ ଆଶ୍ଚର୍ଯ୍ୟ ବିଚାରି ରାମ ଗୋବିନ୍ଦ ସଙ୍ଗେ ରଥ କାହୁଁ ଆଣିଲା ଯୁଥ ଯଦୁନାଥ ଦେବଦାନବ ଅଗୋଚର ବେନି ବିମାନ କାମଚର ଦେଖି ଆନନ୍ଦ ସର୍ବଜନ ସୈନ୍ୟ ସହିତେ ଉଗ୍ରସେନର ବଳ ଘେନି ଯୁଦ୍ଧ ଯୁବଦକୁ ସଜ ଭାଇ ବେନି ଶଙ୍ଖ ଶବଦ କଲେ ହରି ଶୁଭିଲା ଦଶ ଦିଗପୁରୀ ଦାରୁକ ନିନ୍ଦି ଘୋର ରଥେ ଅଶ୍ୱ ଦଉଡ଼ି ଘେନି ହସ୍ତେ ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ଶବଦେ ସୁରମୁନି ପୁଷ୍ପ ବରଷି ସ୍ତୁତି କରି ରଥେ ଦେଖିଲେ ରାମ ହରି ଶଙ୍ଖ ଶବଦ କର୍ଣ୍ଣେ ଶୁଣି ବଳ ତେଷଣ ଅକ୍ଷହିଣୀ ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ହସ୍ତୁ ତଳେ ଜରା ଧାଇଁଲା ଏକ ରଥେ ଆବୋରି ଗୋବିନ୍ଦର ପଥେ କୃଷ୍ଣକୁ ଚାହିଁ ମହାବଳୀ ବୋଇଲା ବାମ ଭୁଜ ତୋଳି ତୁ କୃଷ୍ଣ ପୁରୁଷ ଧମ ତୁ କାହୁଁ ଜାଣିବୁ ସଂଗ୍ରାମ ବାଳକ ହୋଇ ଜଣେ ସଜ ଆଉ ମୁଖେ ନ ପାଇ କିମ୍ପା ଲାଜ ତୋହର ତୁଲେ ଯୁଦ୍ଧ କଲେ ଲୋକ ହସିବେ ମୋର ଭଲେ ଭୂପତେ ବନ୍ଧୁ କଲୁ ନାଶ ତୋର ମଉଳା ବୀର କଂସ ତୋହର ବଦହନ ନ ଦେଖି ପଳା ତୁ ସମର ଉପେକ୍ଷୀ ହେ ରାମ ତୁଜେ ବଳିୟାର ସଂଗ୍ରାମେ ଇଚ୍ଛା ଯେବେ ତୋର ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କର ମୋର ତୁଲେ ମୋହର ବାଣ ପ୍ରାଣ ନେଉ ଯମରପୁରେ ଯାଅ ତୁହି କିଅ ବା କର ମତେ ନାଶ ସଂସାରେ ଥିବ ତୋର ଯଶ ଜରାସନ୍ଧର ବୋଲ ଶୁଣି ଆଗେ ହୋଇଲେ ଚକ୍ରପାଣି କୋମଳ ଗଭୀର ବଚନ କହିଲେ ଶ୍ରୀମଧୁସୂଦନ ଶୁଣ ମଗନ ମହିପତି କହଇ ଏଥୁ ରଜୁକତି ଶସ୍ୟ ସୌର୍ଯ୍ୟ ବଳ ହଜାର ଥାଇ ସଂଗ୍ରାମ ମଧ୍ୟ ସେ ଦେଖଇ ଆତ୍ମା ପ୍ରଶଂସା ଆତ୍ମା ସୁମୁଖେ ଯେ ପ୍ରାଣୀ କହୁ ଥାନ୍ତି ସୁଖେ ଯଶ ନ ରହେ ବେନି ଲୋକେ ମରଣେ ପଡ଼ନ୍ତି ନରକେ ଆଉ ଆପଣ ମରହଣ ନ ଜାଣୁ ମୁଖେ ଶୁଭ ମୁଖେ ଅଶୁଭ କିମ୍ପା ବଣୁ ମରଣ କାଳେ ତୋର ବାଣୀ ଆମ୍ବର କର୍ଣ୍ଣେ ତୁ ନ ଶୁଣି ଆଜ ଜାଣିବା ତୋର ରଣ ଅବଶ୍ୟ ଘେନି ତୋ ପରାଣ ଆଉ ଦାତାପଣଙ୍କୁ ତୁ ଯେ ଟାଣୁ ଦାନକୁ ଦେବୁ ସୈନ୍ୟଗଣ ଆପଣେ ଯିବୁ ପ୍ରାଣ ଘେନି ଦକ୍ଷିଣା ଦେବୁ ପୁଣ ଆଣି ହେମନ୍ତେ ଅଷ୍ଟ ଦାନ ଦେବ ଶୂଳ ତୁ ଜରା ମହିପାଳ ସୁକ ବୋଲନ୍ତି ଶୁଣ ରାଏ କୋପେ ବସିଲା ରଜା ଦେହେ କୃଷ୍ଣର କଟୁ ବାକ୍ୟ ଶୁଣି ହୃଦେ ଚିନ୍ତିଲା ନୃପମଣି ଦନ୍ତେ ଅଧର କାମୋଡ଼ିଲା କୃଷ୍ଣକୁ ମାରରେ ବୋଇଲା
ତକ୍ଷଣେ ରଥ ଗଜଯୁଥ ଆଉ ରୁନ୍ଧିଲେ ରାମ କୃଷ୍ଣ ପଥ ପବନ ରେଣୁ ଘେନି ଯେହ୍ନେ ଆଦିତ୍ୟ ଆଚ୍ଛା ଗଗନେ ମଥୁରାପୁର ନର ନାରୀ ଆହାରି ଜଗତ ଅଟାଳି କେ ବୃକ୍ଷ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥେ ଚାହିଁ ସଂଗ୍ରାମ ନଦୀ ଶିଲା ରଥ ପଡ଼ି ହୋଇଲେ ମୋହଗତ କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି ଜରାସଇନି ମେଘ ପ୍ରାୟେ ବାଣ ବିନ୍ଧିଲେ ଅପ୍ରମଦେ ଅସୁର ବାଣେ ଚାରିପଥେ ଆପଣା ନିଜ ବଳ ଯେତେ ମୂର୍ଚ୍ଛିତ ଦେଖି ନରହରି ସାରଙ୍ଗ ଧନୁ କରେ ଧରି ଗୋବିନ୍ଦ ଗଲେ ଗୁଣ ଘୋର ଶବଦ ପୁରେ ଦଶ ଶିର କନ୍ଧେ ଯେ ଥିଲା ବେନି ତୁଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ ଗୁଣେ ବସାଇ ଦେବରାଏ ଧନୁ ଟାଣିଲେ କର୍ଣ୍ଣ ଯାଏ ମନ୍ତ୍ର ସୁମରି କୋଟି କୋଟି ଗୋବିନ୍ଦ କଲେ ସରବୃଷ୍ଟି କର କୁଞ୍ଜର ବାଜି ନର ବାଣେ ଛେଦିଲେ ଚକ୍ରଧର ଅନଳ ଗତି ପ୍ରାୟ ବାଣ କୃଷ୍ଣ ବିନ୍ଧିଲେ ପୁଣ କୃଷ୍ଣର ବାଣ ନିରନ୍ତରେ ପଡ଼ିଲା ଗଜ ବାଜି ଶିରେ ରଥି ପତା ଦିହି ଶିରେ ଛିଡ଼ି ପଡ଼ିଲେ ରଣ ଭୂମି ମାଡ଼ି ଧ୍ୱଜ ସାରଥି ତୁଲେ ରଥ ରଣେ ପଡ଼ିଲେ ୟୁଥ ପଦାଦି ରଣେ ଛନ୍ତି ପଡ଼ି ଭୁଜ ଚରଣ କନ୍ଧେ ଚିଡ଼ି ଆନନ୍ଦେ ସୁକ ମୁନି କହେ ଶୁଣ ପରୀକ୍ଷ ପୁରୁରାଏ ନରକୁଞ୍ଜର ହସିରେ ଚିଡ଼ି ରୁଧିର ନଦୀ ବେଗେ ବିଢ଼ି ସତେ ସହସ୍ର ଧାରା ରୂପୀ ବିଷୟ ତରଙ୍ଗ ଲହରୀ ଗଭୀର ଘୋର ନାଦ ପୁଣ ରାଜନ ସାବଧାନେ ଶୁଣ ଭାଜେ ଭାସନ୍ତି ସର୍ବପ୍ରାୟ ଶିର ଦିଶନ୍ତି କର୍ମମୟ ଗହଳେ ହସ୍ତି ଦେହ ଭାସି ନଦୀର କୁବ ପ୍ରାୟ ନିଶି କୁମ୍ଭର ପ୍ରାୟ କୋଟି କୋଟି ତୁରଙ୍ଗ ଦେହେ ଯାଏ ଗୋଟି ଆମିନଙ୍କ ପ୍ରାୟ କର ଉର ବାଳ ଭାସଇ ଜେହ୍ନେ ଦଳ ତରଙ୍ଗ ପ୍ରାୟ ଧନୁଗଣ ଆୟୋଧ ଜେହ୍ନେ ବୃକ୍ଷ ତୃଣ ଖଡ଼ଗ ଚର୍ମ ଉଷ୍ପିପାଳ ଘୋର ଭଗିନୀ ଅନ୍ତରାଳ ମଣିଏ ଭୋକ ପ୍ରାୟ ଦିଶି ରୁଧିର ସଙ୍ଗେ ଯାନ୍ତି ଭାସି ବାଲୁକା ପ୍ରାୟ କ୍ଷୁଦ୍ରମଣି ଶୁଣ ରାଜନ ଯୁଦ୍ଧବାଣୀ ମଡ଼ାଏ ଯାନ୍ତି କୋଟି କୋଟି ଲହରୀ ଜେହ୍ନେ ରହେ ଫୁଟି ରୁଧିର ଜଳେ ହେ ନଦୀ ଗଣେ କହିଲେ ଗୋବିନ୍ଦ ମାରଣେ ଦେଖି ହସ୍ତି ଦେବତାଏ ଦେଖି ହସ୍ତି ଦେବତାଏ ସ୍ୱର୍ଗେ ଶୁଭିଲା ଜୟ ଜୟ ମୁଷଳ ଘୋର ହଳଧର ଅନେକ ରଥ କଲେ ଚୁର ସେ ଉଗ୍ରସେନ ନୃପବର ସଂହାର
ସଂଗ୍ରାମ କଲେ କଅପାର ଯାବତ ସଙ୍ଗେ ହେ ମହାବୀର ସଂଗ୍ରାମ କଲେ ଅତି ଘୋର ସମସ୍ତେ ହୋଇ ନହରସ ଜରାସଇନି କଲେ ନାଶ ଦେଖି ଅସୁର ହବଳ ରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାୟେ କାହାର ବଳ ତାହା ସାଧି ଦୁର୍ଗମ ଦୁସ୍ତର ଜଳଦି ବସୁଦେବର ହବେନି ପାଏ କିଞ୍ଚିତ ମାତ୍ର କଲେ ଜଗତେ ସୁର ବିପରଣ ଶଶିତେ ଶତ୍ରୁ ସଂହାରଣ ଏ ତିନି ଭୁବନ କାରଣ ମାୟା ମନୁଷ୍ୟ ନାରାୟଣ ଲୀଳା ମାତ୍ରକେ ନରହରି ଅନନ୍ତ ନାନା ରୂପ ଧରି ସେ ମାୟାଧର ଯେତେ କୃତ୍ୟ ମନୁଷ୍ୟ କଲେ ବିପରୀତ ଏମନ୍ତେ ରିପୁ କଲେ ନାଶ ରହିଲା ଜରା ସନ୍ଦଶେଷ ଯେଣେ ଚାହିଁ ନୃପମଣି ନଖେ ରୁଧିଲେ ତରଙ୍ଗିଣୀ ଆଉ କରତ ସିନ୍ଧୁ ଦଶ ଶିରେ ଦେଖି କେହି ନାହିଁ ପାରେ ରାମ ଗୋବିନ୍ଦ ହବେନି ରଥେ ସାରଙ୍ଗ ଧନୁ ଜଳ ହସ୍ତେ ଯେସନେ ନଟ ବର ଦୁଇ ସଂଗ୍ରାମ ମଧ୍ୟେ ଛନ୍ତି ରହି ଦୁର୍ଜୟ ବଳ କରି ନାଶ ରଙ୍ଗ ଧରେ ମନ୍ଦହାସ ସିଂହଙ୍କୁ ସିଂହ ଜେହ୍ନେ ମାଡ଼ି ଜରା ଛାଡ଼ିଲା ଘୋର ରଡ଼ି ସଂଗ୍ରାମ ମଧ୍ୟେ କରି ଗତି ଯେସନେ ଯୂଥ ଭ୍ରଷ୍ଟ ହସ୍ତି ଦେଖି ଧାଇଁଲେ ହଳଧର ମୁସଳେ ରଥ କଲେ ଚୂର ଶୋକ ଧଇଲେ ହେ ବାମ ହସ୍ତେ କୋପେ ଚାପିଲେ ଭୂମି ଗତେ ସିଂହ ଯେସନେ ହସ୍ତି ପାଡ଼ି ରାମ ଛାଡ଼ିଲେ ଘୋର ରଡ଼ି ଦେଖି ତାହାଙ୍କର କର୍ମଫଳ ହେଳେ ହସିଲେ କୃଷ୍ଣ ବଳ ନର ବରୁଣ ପାଶ ଆଣି ବନ୍ଧନ କଲେ ହଳ ପାଣି ଦେଖି ଧାଇଁଲେ ହେ ଦେବ ହରି ତାର ବଦନ ବେଗେ ଫେଡ଼ି ବୋଲନ୍ତି ଶୁଣ ଦେବରାଜ ଏହାରେ ଅଛି ବଡ଼ କାର୍ଯ୍ୟ ଏମନ୍ତେ କହି ସୁଖ ଭୋଳେ ଗଳାଇ ନେଲେ ଜାନୁ ତଳେ ଜୀବନ ଘେନି ପଳାଇଲା ଡରେ ଅନେକ ଦୂର ଗଲା ସ୍ୱଭାବେ ବୀର ମଧ୍ୟ ଶ୍ରେଷ୍ଠ କର୍ମ ପାଇଲା ବଡ଼ କଷ୍ଟ ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗ ଚାହିଁ ଏ ଭୂମି ଭୋଗ ତତ ଫଳେ ଭୁଞ୍ଜଇବେନି ଭୁଜ ତଳେ ମୁଁ ଏବେ ଘୋର ହତପ କରି ପୂଜିବି ଶଙ୍କର ଗୌରୀ ଈଶ୍ୱର ତହୁଁ ବର ପାଇ ଯଦୁଙ୍କ ସଂହାରିବି ମୁହିଁ ରାମ ଗୋବିନ୍ଦ ମୋ ବୈରୀ ନିଶ୍ଚେ ମାରିବି ତପ କରି ହେମନ୍ତେ ବିଚାରଇ ମନେ ଲାଜ ନ ପାଇ ବିଶେଷନେ ବୋଇଲା ଏତଃ ମହାବାପ ନିସ୍ତରେ କଲେ ଶିଶୁ ଗୋପ ମରୁଣ ବଇଲାଏ ଲାଜ କିସ ବୋଲିବି ସର୍ବରାଜ ହେମନ୍ତେ ଭାଳି ମନେ
ଜରା ହୋଇଲା ଛନ ଛନେ ସୈନ୍ୟମ ହୋଇଲେ ନିଧନ। କିସ ବୋଲିବେ ସର୍ବଜନ ପାତ୍ର ମନ୍ତ୍ରୀ ଦାରାସୁତ। କି ବୋଲେ କରିବି ତାହାନ୍ତ କାହାର ଚାହିଁ ବଇଁ ସୁଖ ମୁଖ। ଦଇବ ଦେଲା ବଡ଼ ଦୁଃଖ ଏମନ୍ତେ ବିଚାରନ୍ତି ମନେ। ଆସି ମିଳିଲେ ବନ୍ଧୁ ଜନେ ବୋଲନ୍ତି ରାଜା ମୁଖ ଚାହିଁ। ବିମନ ହେଉ କିସ ପାଇଁ ଅର୍ଜିଲା କର୍ମ ବନ୍ଧ ଫଳେ। ରଣେ ହାରିଲୁ ଏକାବେଳେ ଯଦୁଙ୍କ ହସ୍ତେ ପରାଭବ। ଏକଥା ସଞ୍ଚିଲା ଦଇବ କ୍ଷତ୍ରିୟ ଧର୍ମ ମହିତଳେ। ଜୟ ଅଜୟ ଯୁଦ୍ଧ କାଳେ କ୍ଷତ୍ରିୟ ନ କଲେ ବିଷାଦ। ଶତ୍ରୁଙ୍କ ସଙ୍ଗେ ଯେବେ ବାଦ ତହିଁକି ପୁଣ କରି ଯୁଦ୍ଧ କରିବି ଦଣ୍ଡଧାରୀ। ସର୍ବ କହିବା ସର୍ବେ କରିବା ମହାରଣ। ରାଜନ ଆମ୍ଭ ବୋଲ ଶୁଣ ଯଦୁଙ୍କୁ ସମରେ ସଂହାରି। ମହି ଭୁଞ୍ଜିବୁ ଦଣ୍ଡଧାରୀ ଏମନ୍ତେ ମନ ବୋଧ କରି। ରଥେ ତୋଳିଲେ ହସ୍ତ ଧରି ପଛେ ଗୋଡ଼ାନ୍ତି ବନ୍ଧୁ ଜନେ। ଜରା ଚଳିଲା ଦୁଃଖ ମନେ ଲାଜେ ନ ଚାହିଁ ଦଶ ଦିଗେ। ରାତ୍ରେ ମିଳିଲା ନିଜ ଦେଶେ ଏବେ ହୋ ଶୁଣ ନୃପମଣି। ସଂଗ୍ରାମେ କୃଷ୍ଣ ହଳ ପାଣି ଉଗ୍ରସେନର ଯେତେ ବଳ। ରଖିଲେ ମଦନ ଗୋପାଳ ସକଳେ ବିଷ୍ଣୁ ତେଜମୟେ। କ୍ଷତ ନୋହିଲା ତାଙ୍କ ଦେହେ ରିପୁସାଗରୁ ସୈନ୍ୟ ତାରି। ବିଜୟ କଲେ ରାମ ହରି ତେବେ କରନ୍ତି ଜୟଧ୍ୱନି। ସ୍ତୁତି କରନ୍ତି ସୁରମୁନି ପୁଷ୍ପ ବରଷି ଜଳ ସଙ୍ଗେ। ନାଚନ୍ତି ସୁର ନାରୀ ରଙ୍ଗେ ମଥୁରାପୁର ନର ନାରୀ। ମିଳିଲେ କରେ ଅର୍ଜ୍ୟ ଧରି ପଛେ ଗୋଡ଼ାନ୍ତି ବନ୍ଧୁଜନ। ଦେଖନ୍ତି ହର ସନୟନ ସୁତ ମାଗଧେ ଯଶ ଭଣୀ। ଦ୍ୱିଜ ମଙ୍ଗଳ ଦେବଧ୍ୱନି ଶଙ୍ଖ ଦୁନ୍ଦୁଭି ବାଦ୍ୟ ଘୋର। ଗୋବିନ୍ଦ ମଥୁରା ପ୍ରବେଶ ଚନ୍ଦନ ଛେରା ମାର୍ଗେ ଦେଇ। ଉପରେ ତୋରଣ ଲମ୍ବାଇ ଦଧି ଅକ୍ଷତ ପୂର୍ଣ୍ଣ କୁମ୍ଭ। କରନ୍ତି ମଙ୍ଗଳ ଆରମ୍ଭ ଦୁର୍ବା କୁସୁମ ଘେନି ନାରୀ। ଆନନ୍ଦେ ବନ୍ଦାପନା କରି ରାମ ଗୋବିନ୍ଦ ବେନି ଭାଇ। ହରଷ ନୟନେ ଅନାଇ ମିଳିଲେ ଆପଣା ଭୁବନେ। ସଙ୍ଗତେ ଉଗ୍ରସେନ ସୈନ୍ୟେ ଜନେ ଜିଣିଲା ଧନ ଆଣି। ବୋଲନ୍ତି ପ୍ରଭୁ ଚକ୍ରପାଣି ରାଜନ ଶୁଣିଲ ସମର। ଏ ଧନ ଭଣ୍ଡାର ତୁମର। ଉଗ୍ରସେନକୁ ଧନ ଦେଇ ପରେ ମିଳିଲେ ବେନି ଭାଇ। ରାମ ଗୋବିନ୍ଦ ଭାଇ ବୋଲି ପିତା ମାତାଙ୍କ ପାଦେ ମିଳି। ଭୋତାତ ମାତ ତୋ ପ୍ରସାଦେ ଶତ୍ରୁ ଜିଣିଲୁ ଅପ୍ରମାଦେ। ଉଗ୍ରସେନର ହବଳ ଘେନି
ଆମ୍ଭେ ଜିଣିଲୁ ବେନି ଭାଇ ବେନି ଶୁଣି ଆନନ୍ଦ ପାପମାନ କୋଳେ ବସାଇ ଚୁମ୍ବ ଦିଏ ଭିତର ପୁରେ ହେବି ଯେ କଲେ ଯେ ଯାହା ରୂପେ ସର୍ବଗଲେ କହନ୍ତି ବ୍ୟାସ କତନୟ ଶୁଣ ସୁମନେ କୃଷ୍ଣରାୟ ଶପଥ 10 ବାର ଜାଣି ବଳେତେ ତେସଇ ଅକ୍ଷହାଣି ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗଧ ବଳେ ନ ଜାଣିଲା କୃଷ୍ଣର ତେଜ ଯଦୁବଳ କ୍ୟୁଧେ ଦିଶନ୍ତି ସର୍ବକାଳ ଅଭ୍ୟକ୍ତ ତାହାଙ୍କର ଶରୀର ଏବେ ହୋ ଶୁଣ ନୃପବର ଜରାସନ୍ଧର ଯେତେ ଦୁକୃତ୍ୟ ତୋତେ କହିଲି ଭାଗବତ ଶପଥ 10 ବାର ହାରି ପୁଣି ସାଜିଲା ଦଣ୍ଡଧାରୀ ବ୍ରହ୍ମାନନ୍ଦନ ତାହା ଜାଣି ବାଳନ୍ତି ମନେ ପରିମାଣି କାଳଜବନ ବୀର ଥିଲେ ଯଦୁକୁଶଳ ନାହିଁ ବଲେ ଆଜ କରିବି ଦେବ କାର୍ଯ୍ୟେ ମୁଞ୍ଜିବ ଜବ ନର ତେଜେ ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଜବ ନିକଟେ ଦେଖି ସାନନ୍ଦ ନୃପବର ପୂଜିଲା ନାରଦ ପୟର କର ଯୁଗଳ ଦେଇ ଶିରେ ନମିଲା ମୁନି କପୟରେ କାଳଜବନ ମୁଖ ଚାହିଁ ମୁନି କହନ୍ତି ଦେଖ ବହି ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ ଜରାସନ୍ଧର ଯେତେ ବଳ ମାଇଲେ 10 ବାଳ ତାହାଙ୍କ ସଙ୍ଗେ ଯୁଦ୍ଧକାରୀ 3 ଭୁବନେ ନାହିଁ ସରି ତୁଜେ ବୋଲାଉ ବଳିୟାର ଯଦୁଙ୍କ ସଙ୍ଗେ ଯୁଦ୍ଧ କର ଜରାହୁ ସାଜି ଅଛି ଯୁଦ୍ଧ ପାରିଲେ ସାନ ଏହି ମନେ ଆଉ ହାସ ମୋହର ତୁଲେ ତୁହି କୃଷ୍ଣଙ୍କୁ ଭେଟି ବଣି ନେଇ କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ କାଳଜବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହା ଯବନ ବଳ 3 କୋଟି ସାଜିଲା ବନ ଗିରି ଗୋଟି ରଜନୀ କାଳେ ହେ ମଧୁପୁରୀ ରୁନ୍ଧିଲା 3 ପୁର କରି ଯବନ ବଳ ଦେଖି ହରି କହନ୍ତେ ରାମ କରଟହଳି ହଟି ଦେଖି ଯାବଦ ବଳ କଷ୍ଟ ଦୈବ ବାଣୀ କଲା ହଷ୍ଟ ମାଗଧ ଆସୁ ଅଛି ବାହି ଯାଦବେ ଯିବେ ଆଜ କାହିଁ ଯବନ ସଙ୍ଗେ ହେ ଯୁଦ୍ଧ କରି ରହିଲେ ସମର ଆବରି ହେମନ୍ତେ ମାଗଧ ଆସିବ ଯଦୁଙ୍କୁ ପ୍ରାଣେ ସଂହାରିବ ଧନ ଜୀବନ ବନ୍ଦୀ କରି ଘୋନାଇ ଯିବ ନିଜ ପୁରୀ ଦୁର୍ଜନେ ଦୃଗ କଭିଆଇ ଧନ କୁଟୁମ୍ବ ତହିଁ ତୋଇ ତେବେ କରିବା ରଣରଙ୍ଗ ହେମନ୍ତେ କହିଲେ ଶ୍ରୀଅଙ୍ଗ ଜଳଧି ମଧ୍ୟେ କୃଷ୍ଣ ଯାଇ
ଓଲନ୍ତି ବରୁଣକୁ ଚାହିଁ। ସମୁଦ୍ର ମଧ୍ୟେ ଛାଡ଼ ସ୍ଥାନ, ଏଥି ମୁଁ କରିବି ବିଶ୍ରାମ। ଶୁଣି ଗୋବିନ୍ଦ ହର ବଚନ, ଛାଡ଼ିଲେ ଦ୍ୱାଦଶ ଯୋଜନ। ଗୋବିନ୍ଦ ବିଶ୍ୱକର୍ମା ରାହି, ବୋଲନ୍ତି ତାର ମୁଖ ଚାହିଁ। ଦ୍ୱାରକା ନାମେ ହେ ଦିବ୍ୟପୁରୀ, ଦେବ ମାନବେ ଅଗୋଚର। ମଥୁରାପୁର ପ୍ରାୟ କର, ଯାହାର ଯେମନ୍ତ ମନ୍ଦିର। ଗୋବିନ୍ଦ ଆଜ୍ଞା ପରମାଣେ, ନିର୍ମାଣ କଲା ତତ୍କ୍ଷଣେ। ଚିତ୍ର ବିଚିତ୍ର ପୁରମାନ, ଦେଖିଲେ ମୋହେ ଜନମନ। ଅତିସୁରଞ୍ଚ ଉଚ୍ଚସାରେ, ମେଢ଼ ଅଟାଳି ପୁରଦ୍ୱାରେ। ହେମ ରଜନୀ ତମ୍ବାମହୀ, ନାନା ଭୁବନ ପ୍ରକାଶଇ। ମହାମର୍କତ ପଦ୍ମରାଗ, ନୀଳଲୋହିତ ପୀତରଙ୍ଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ଯେ ଯାହା ପୁର ଭିନ୍ନ ଭିନ୍ନ। ସୁଧର୍ମା ସଭା ପାରିଜାତ, ଆଣି ସ୍ଥାପିଲା ଶଚୀନାଥ। ଯହିଁ ବସିଲେ ହେ ମର୍ତ୍ତ୍ୟ ଜନେ, ଦିଶନ୍ତି ଦେବତା ସମାନେ। ବରୁଣ ଅଶ୍ୱ ଶ୍ୟାମକର୍ଣ୍ଣ, ମନ ପବନ ଗତିଯାନ। ଏମନ୍ତେ ଅଶ୍ୱ ଆଣିଦେଲେ, ଗୋବିନ୍ଦ ଚରଣେ ପୂଜିଲେ। ବାସବବାଦୀ ଦିଗପତି, ଯୋଗେ ନିଯୋଗେ ପୂଜିଲେ ଶ୍ରୀପତି। ଗୋବିନ୍ଦ ଯୋଗ ମାୟା କରି, ରାତ୍ରେ ମଥୁରା ପୁରେ ଶିରି। ଦ୍ୱାରକାପୁର ମନେ ତୋଇ, ମିଳିଲେ ରାମ ସଙ୍ଗେ ଯାଇ। ରଜନୀ ହୋଇଲା ପ୍ରଭାତ, ବାହାରେ ହେଲେ ଗୋପୀନାଥ। କମଳ ମାଳା କଣ୍ଠେ ଶୋହେ, କରଯୁଗଳେ ଶସ୍ତ୍ର ନାହିଁ। କହଇ ଦାସ ଜଗନ୍ନାଥ, ସେ ହରି ପାଦେ ଦେହି ଚିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ଦଶମ ସ୍କନ୍ଧେ ଉତ୍ତରାର୍ଦ୍ଧେ ଦ୍ୱିଗୁଣବଂଶୋଦ୍ଧାରେ ନାମ ଚତୁଃପଞ୍ଚଦଶ ଅଧ୍ୟାୟ। ପଞ୍ଚପଞ୍ଚଶତ ଅଧ୍ୟାୟ। ଦଶମ ସ୍କନ୍ଧ। ପଞ୍ଚଦଶମ ସ୍କନ୍ଧ ପଞ୍ଚପଞ୍ଚଶତ ଅଧ୍ୟାୟ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ନମଃ କୃଷ୍ଣ ହର ଚରଣ, ଅନାଦି ପୁରୁଷ ପୁରାଣ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ନୃପବର। ସକଳ ଯୋନି ଜିତ କରି, ସୈନ୍ୟ ଆଗରେ ହେ ନର ହରି। ମଥୁରା ଗଡ଼ ଦ୍ୱାର ମଧ୍ୟେ, କୃଷ୍ଣ ବିଜୟ ପଦ୍ମପାଦେ। ଉଦୟଗିରି ମଧ୍ୟେ ଆସି, ଯେହ୍ନେ ବିରାଜେ ହେ ପୂର୍ଣ୍ଣ ଶଶୀ। ଅତି ସୁନ୍ଦର ଶ୍ୟାମ ଦେହି, ପୀତବସନ ବିରାଜଇ। ଶ୍ରୀବତ୍ସ ଲାଞ୍ଛନ ସୁନ୍ଦର, କୌସ୍ତଭମଣି ହୃଦେ ଭାର। ଆଜାନୁଲମ୍ବେ ହେ ଚାରି ଭୁଜ,
अरुणचक्षुः पद्मतेज ॐ भ्रुवस्यः तस्य विद्रुवरेण्यं भर्गदेवस्य धीमहि धियो यो न प्रचोदयात् शान्ति शान्ति पृथ्वी शान्ति मालमूलात् शक्ति सुख शान्ति जय